ମୁଭି ସାଟୁଆ ବର୍ତ୍ତମାନ ଟାଇମ୍ ହେଲାଣି 5:30 କିଛିଟା ବସ୍ରେ କିଛିଟା ଜିନିଷ ଆସୁଛି ଆଜି ଯିବେ ଏବେ ବର୍ତ୍ତମାନ ବାହାରିବି ଆଣିବାକୁ ଯାଉଛି ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବି। ସକାଳୁ ସକାଳୁ କେତେ ଟ୍ରକ୍ ବସ୍ ଗାଡ଼ି ବାଇକ୍ ଯିଏ ଯାହା କାମରେ ବାହାରିଛନ୍ତି। ବର୍ତ୍ତମାନ ଭାଇର ପଳେଇ ଆସିଲା ପାର୍ଟସ୍ ଦେଖିବା ବାହାରେ। ସେଟ୍ର ସବୁଠୁ ମୋତେ ଗୋଟେ ହିଁ ଭଲ ଲାଗେ ଯେଉଁଟାକି ସକାଳୁ ସକାଳୁ ଯେଉଁ ଡାଉନ୍ ହେଉଥିବ କ'ଣ ଦେଖାହେଉଛି। ଚାଲ ଖାଲି ଏଇଠି ମସ୍ତ ଫଟୋ ଚାଲ ଦେଖିବା ଆଜି କ'ଣ କ'ଣ ଆସୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଶୀତ ଯେଉଁ ଭଳିଆ ଏଇ ଝାରସୁଗୁଡ଼ାରେ ହେଉଛି କେଉଁଠି ହେଉନଥିବ। ସକାଳୁ ମୁଁ ଆସିଲି ଯେ ମୋତେ ଥଣ୍ଡା ହେଇଗଲା ତ ବର୍ତ୍ତମାନ ଟିକେ ଆସି ଖରାରେ ବସିଛି। ଏଇଠି ଜେସିବି ଗାଡ଼ି ଅଛି। ଝାରସୁଗୁଡ଼ା ଅଧିକାଂଶ ହିନ୍ଦୀ ଆଉ ସମ୍ବଲପୁରୀ, ଓଡ଼ିଆ କେହି ଜାଣିନାହାନ୍ତି। ମୋ ମୁଣ୍ଡ ଖରାପ ହେଇଗଲାଣି, ଭାବୁଛି କ'ଣ କରିବି। ଛାଡ଼ ଆସିଛି ମାନେ ତ ବୁଲିବାକୁ ଦେଖିବାକୁ ପଡ଼ିବ। ଛାଡ଼ ହଉ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ଦେଖୁଥିବେ ଏଠି କେମିତି ଉଡ଼ୁଛି ଧୂଳି କଣା ଦେଖାହେଉଛି ନା। ଏଇଟା ମୁଁ କୌଣସି ଏଡ଼ିଟିଂ କରିନି କିଛି ନାହିଁ। ଏଇ ଯେଉଁ ଝରକାର ଯେଉଁ କବାଟଟା ଖୋଲିଛି ଦେଖେଇ ଦେଉଛି। ଏଇ ଯେଉଁ ଝରକାଟା ଖୋଲିନି ସେଇଠି ଏମିତି ଧୂଳି କଣା ସବୁ ଆସୁଛି। ବଢ଼ିଆ ଲାଗୁଛି, ଏଡ଼ିଟ୍ ଭଳିଆ ଲାଗୁଛି। ଝାକାସ୍। ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବା, ତାପରେ 10ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 9:30। ବର୍ତ୍ତମାନ ଏବେ ଉଠିଲି ତ ଦାନ୍ତ ଘଷୁଛି। ଚାଲନ୍ତୁ ଦେଖିବା। ସେଇଠି ଗୋଟେ ଦେଖନ୍ତୁ ବୁଲେଇ ଦେଖୁଛି କ୍ୟାମେରା। ଲୋକେସନ୍ଟା ମୋତେ ବହୁତ ବଢ଼ିଆ ଲାଗା। ଆଗେ ରେଲ୍ ଲାଇନ୍ଟା ଅଛି। ଚାଲନ୍ତୁ ଦେଖୁଅଛି ରେଲ୍ ଲାଇନ୍ଟା। ଏଇଟା ଏତେ ଦୂର ଅଛି, ଏଇଠି ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇ ଯେଉଁ ଦେଖାଯାଉନି କୁଆଗଲା ହଁ, ଏଇଠି ଯେଉଁ ଉପରକୁ କେମିତି ଗୋଟେ ଉଠିଛି ସେଇଟା ହେଉଛି ରେଲ୍ ଲାଇନ୍ଟା। ମାନେ ସେ ଟ୍ରେନ୍ ଯିବା ଆସିବା ହେଉଛି। ଘର ପାଖରେ ବଢ଼ିଆ ଲାଗେ ଜାଗାଟା ଦେଖିବାକୁ। ଆଉ ତ ଦେଖନ୍ତୁ ଏଇଠି ତ ଖୁଣ୍ଟି ଲାଗିଛି। ଏଇଠି ଆମ୍ବ ଅଛି। ଏଇଟା ପଡ଼ିଆ ଟୋଟାଲି ଗାଁ ଭଳିଆ। ଏଇ ଯେଉଁ ବାଉଣ୍ଡ୍ରି ବୁଲା ହେଇଛି ଏଇଟା ସମସ୍ତଙ୍କ ଜାଗା ଗୋଟେ ଗୋଟେ କିଣିଛନ୍ତି। ଆମର କୋଉଦିନ ଭାଗ୍ୟ ଆସିବ ମୁଁ ବି ଗୋଟେ କିଣିବି ଯେ ପଇସା ହେଲେ କିଣିବା। ପଇସା ନଥିବ ଯଦି କିଏ ମାଗଣା ଦେବ ମୁଁ ଧରିକି ପଳେଇ ଆସିବି, ବ୍ୟସ୍ତ ନାହିଁ। ଏଇଟା ଆମ ଘର। ଏଇଠି ମୁଁ ଦେଖଉଛି ରୁହନ୍ତୁ ଭଲରେ। ଯେଉଁ ଟେଣ୍ଟ ବାଡ଼ା ହେଇଛି ଦେଖାଯାଉନି, ଯେଉଁ ଟେଣ୍ଟ ବାଡ଼ା ହେଇଛି ଇଏ ଟେଣ୍ଟ ଆଜିକି 15-20 ଦିନ ହେଇଗଲାଣି ତାଙ୍କ ବାହାଘର ସରୁନି କି ଟେଣ୍ଟ ଭାଙ୍ଗୁନି। ମାନେ କ'ଣ ମୁଁ ବି ଏଇଟା ଜାଣିପାରୁନି। ଚାଲନ୍ତୁ ଦେଖିବା। ख्वाब जो देखे हम दोनों ने मिलके ଡ୍ୟାନ୍ସ କରି ଘରକୁ ପଳେଇବା। ଚରି ଚାଲ ତିନି ଭାଇ। ଯେଉଁ ଦେଖୁଛନ୍ତି ଘର ସାଇଡ଼୍ରେ ଯେଉଁ ଟମାଟୋ ଗଛ ହେଇଛି, ଏଇଟା ଯେତେବେଳେ ଟମାଟୋ ଯେଉଁ ମଞ୍ଜି ପକେଇଦେଲେ ସେତେବେଳେ ମାନେ ଏମିତି ମଞ୍ଜି ପକେଇ ଦେଇଛନ୍ତି, ସେ ତାର ଅଟୋମେଟିକ୍ ଉଠିଯାଇଛି। ମୋତେ ଆହୁରି କିଛି ଗଛ ଏଠି ଲଗେଇଛନ୍ତି ଦେଖଉଛି। ଏଇଟା ତ ସବୁ କି ଗଛ ମୁଁ କହିପାରିବିନି। ଏଇଟା ଭଣ୍ଡା ଗଛ, ଏଇଟା ଟଗର ଗଛ ଲଗା ହେଇଛି। ଏଇଟା ବି କି ଗଛ ମୁଁ କହିପାରିବିନି, ଏଇଟା ବି ଜାଣିନି। ଏଇଟା ତ ତୁଳସୀର ଏଇଟା କି ଗଛ ଗୋଟେ କହୁଛନ୍ତି, ଏଇଟା ବି ମୁଁ ଜାଣିନି। ଏଇଠି ଏଇ ଭଣ୍ଡା ଗଛଟା ବଡ଼ ହେଇଗଲାଣି ଲାଗିଛି। ଏଇଟା ଅପାଲ ମାନେ ମୋ ପିଇସି ଲଗେଇଛନ୍ତି। ଏଇଟା ହେଉଛି ମନ୍ଦାର ଗଛ। କିନ୍ତୁ ଜାଗା ଲୋକେସନ୍ ସୁପର A1 ଲାଗୁଛି। ଖରା ବି ଜୋର ହେଉଛି।
बर्तमान नाश्ता रेडी पिठा चटनी ये धनिया चटनी ये नड़िया चटनी जी चल स्टार्ट करिया खाइबा खाई सारा पर जीवी पुणी चल जा ग्यारेज को रूम खाई पी बर्तमान बाहर चल काम कर रहा हूँ। कम से कम मेरा भी चेहरा तो दिखाओ यार। दिखाओ हाय। ब्लॉग में डालोगे क्या? उसका क्या खराब है? लीज बेरिंग क्लच प्लेट। क्लच प्लेट? जी जी। देखते जाइए। हाँ सर। हाँ वीडियो करेंगे तो यहाँ तुम ब्लॉग हो रहा, यूट्यूब बन रहा, यूट्यूब वीडियो। लड़का फेमस करेगा मिराज को। झगड़ा लगा हो कहीं ना ये जो इंजिन टा यहाँ तलू गली जलटा लगे उठा नट बोल्ट लाभ तापर कम चलो चलो देखा मुझे करदे कम ये क्रेटा डस्टर गाड़ी देखी पोका 16-17 16 या नट खोला पहुँची जाइए को सन्दिवाड़ जगार भाई जनक मत अने अने जाऊँगी काले काले कहीटा भल बर्तमान मु सन्दिवाड़ आसी बुलिया जानी नुआ नुआ जगह चलो देखा लोकेशन देख बर्तमान टाइम है 4:30 देखो सनसेट अलग प्रकार लुक बाप भारत द्वारा कले